ଡିପଥେରିଆ ରୋଗ କ'ଣ? ଜାଣନ୍ତୁ ଏହି ରୋଗର ଲକ୍ଷଣ ଏବଂ ଉପଚାର। ଆସନ୍ତୁ ଜାଣିବା ଡିପଥେରିଆ ରୋଗ ବିଷୟରେ। ଓଡ଼ିଶା ରାଜ୍ୟରେ ଡିପଥେରିଆ ସଂକ୍ରମଣ ବୃଦ୍ଧି ପାଇଛି। ଏହି ରୋଗରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସଂକ୍ରମଣ ରୋକିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡିପଥେରିଆ ପାଇଁ ଟୀକାକରଣ ଅଭିଯାନ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡିପଥେରିଆ ଏକ ସଂକ୍ରମଣ ରୋଗ। ଏହି ରୋଗର କାରଣ, ଲକ୍ଷଣ ଏବଂ ଉପଚାର ବିଷୟରେ ଆସନ୍ତୁ ଜାଣିବା। କୋରିନେ ବ୍ୟାକ୍ଟେରିୟମ୍ ଡିପଥେରିଆ ନାମକ ଜୀବାଣୁରୁ ଡିପଥେରିଆର ସୃଷ୍ଟି। ଏହି ଜୀବାଣୁ ନାକ, ଗଳା ତଥା ଶ୍ୱାସତନ୍ତ୍ରକୁ ଆକ୍ରମଣ କରିଥାଏ। ଜୀବାଣୁ ଶ୍ୱାସନଳୀରେ ପ୍ରବେଶ କରି ଗଳା, ନାକ ଓ ଫୁସଫୁସକୁ ସଂକ୍ରମିତ କରିଥାଏ। ଗଳାରେ ଧଳା ଆକାରର ପରଦା ସୃଷ୍ଟି ହୁଏ। ଏହାଦ୍ୱାରା ଜଣେ ବ୍ୟକ୍ତି ଖାଇବା ଓ ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିଥାନ୍ତି। ବେକ ଫୁଲିବା ସହ ଜ୍ୱର ଲାଗି ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଶିଶୁଙ୍କ ପାଇଁ ଏହା ଘାତକ ସାଜିଥାଏ। ଏହାର ଲକ୍ଷଣ: ଜ୍ୱର, କଫ, ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ ସମସ୍ୟା, ଥକାପଣ ଅନୁଭବ କରିବା, ନାକରୁ ଲଗାତାର ପାଣି ଗଡ଼ିବା ଆଦି ଡିପଥେରିଆର ଲକ୍ଷଣ। ସଂକ୍ରମଣର 5ରୁ 7 ଦିନ ମଧ୍ୟରେ ଶ୍ୱାସନଳୀରେ ଏକ ମୋଟା ଆବରଣ ଦେଖାଯାଇଥାଏ। ପାନ୍ ଆମେରିକାର ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 5ରୁ 10% ମାମଲାରେ ଏହି ସଂକ୍ରମଣ ଘାତକ ସାଜିଥାଏ। ସଂକ୍ରମିତ ବ୍ୟକ୍ତି କାଶିବା କିମ୍ବା ଛିଙ୍କିବା ସମୟରେ ତାଙ୍କ ସ୍ପର୍ଶରେ ଆସିଲେ କିମ୍ବା ପୋଷାକ ବା ବାସନକୁସନ ଛୁଇଁବା ଦ୍ୱାରା ଅନ୍ୟ ଜଣଙ୍କୁ ଏହି ରୋଗ ବ୍ୟାପିଥାଏ। ଦୀର୍ଘଦିନ ଧରି ସଂକ୍ରମଣ ଦ୍ୱାରା ହୃତ୍ପିଣ୍ଡ ପକ୍ଷାଘାତ, ଫୁସଫୁସ ସଂକ୍ରମିତ ସହ ଫୁସଫୁସ କାର୍ଯ୍ୟ ହରାଇବାର ଅଧିକ ଆଶଙ୍କା ରହିଥାଏ। ଏହାର ଉପଚାର ବିଷୟରେ ଜାଣିବା। ସଂକ୍ରମିତ ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍, ଏରିଥ୍ରୋମାଇସିନ୍ କିମ୍ବା ପେନିସିଲିନ୍, ଅକ୍ସିଜେନ୍ ଦେବାକୁ ପଡ଼ିଥାଏ। ଏହି ରୋଗର ନିରାକରଣ ପାଇଁ ପ୍ରତିଷେଧକ ଟୀକା ଡିପିଟି ନାମରେ ଆସେ। ଏହା ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ପାଇଁ ଦିଆଯାଏ। ଦେଢ଼ ମାସରୁ ଆରମ୍ଭ କରି 5 ବର୍ଷ ମଧ୍ୟରେ ଦିଆଯିବା ଜରୁରୀ। ନିୟମିତ ହାତ ସଫା କରିବା ସହ କାଶିବା ଓ ଛିଙ୍କିବା ସମୟରେ ମୁହଁକୁ କପଡ଼ାରେ ଢାଙ୍କିବା ଉଚିତ।